ପିଲାମାନେ, ଯେମିତି ତୁମେ ସବଜେକ୍ଟିଭ ଭିଡ଼ିଓ ଦେଖିଥିଲ, ଏବେ ଦେଖ ଏଟା ଅବଜେକ୍ଟିଭ କୋଶ୍ଚିନ୍। ପିଲାମାନେ, 1ରୁ ପୁରା 50 ନମ୍ବର ପର୍ଯ୍ୟନ୍ତ ତୁମର ପାର୍ଟ 1 ଯେଉଁ ଅଛି, 1ରୁ 50 ପୁରା ଅବଜେକ୍ଟିଭ ଯେଉଁ 50 ମାର୍କର କ'ଣ ଏମ୍ସିକ୍ୟୁ ପଡ଼ୁଛି। ପିଲାମାନେ, ହିଷ୍ଟ୍ରି ଜିଓଗ୍ରାଫିରେ ଏମ୍ସିକ୍ୟୁ ମାନେ ଅଧିକ ସ୍କୋର କଲେ ଅଧିକ ମାର୍କ ମିଳେ। ପିଲାମାନେ, କେହି ବି ଭିଡ଼ିଓଟା ସ୍କିପ୍ କର ନା ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ତୁମେ 50ରୁ 50 ଏମ୍ସିକ୍ୟୁ ମୁଁ ଗ୍ୟାରେଣ୍ଟି ଦେଉଛି, ତୁମେ କରିକି ଆସିବ ଏବଂ ପଢ଼ିକି ଆସିବ। ପିଲାମାନେ, ମୁଁ ଉତ୍ତର ସହିତ ପୁରା ଇଏ କରିଛି, ତୁମେ ଭଲସେ ଦେଖ ଏବଂ ବୁଝିକି କରିକି ଆଣ। ପିଲାମାନେ, ଦେଖ, ମୁଁ ସିଧା କୋଶ୍ଚିନ୍ ଯାଉଛି, ଟାଇମ୍ ୱେଷ୍ଟ ନ କରି ସିଧା ଆମେ କୋଶ୍ଚିନ୍କି ଯିବା। କ ବିଭାଗରେ ଅଛି କ'ଣ ନା ଇତିହାସ ଓ ରାଜନୀତି ବିଜ୍ଞାନ। କ'ଣ ଅଛି? ଇତିହାସ ଓ ରାଜନୀତି ବିଜ୍ଞାନ। ବ୍ଲୁ ବ୍ଲାକ୍ ଇଙ୍କରେ କ'ଣ ଦ୍ୱାରା କଳା କରିବ। ଭାରତର ସମୁଦାୟ ଭୂଭାଗର ଶତକଡ଼ା କେତେ ଭାଗ ଭୂମିକମ୍ପ ପ୍ରବଣ ଅଞ୍ଚଳ ନା 60 ଭାଗ। କେଉଁ ନଦୀଟି ବାଲେଶ୍ୱର ଜିଲ୍ଲାର ପ୍ରବାହିତ ହୋଇ ବଙ୍ଗୋପସାଗର ରେ ବଙ୍ଗୋପସାଗରରେ ପଡ଼ିଛି ନା ବୁଢ଼ା ବଳଙ୍ଗ। ତାର କ'ଣ ଦେଇଛି ନା ଦୁଧୁଆ ଜାତୀୟ ଉଦ୍ୟାନ କେଉଁ ଅଞ୍ଚଳରେ ଅବସ୍ଥିତ ନା ତରାଇ। କେଉଁ ଜାତୀୟ ଉଦ୍ୟାନ କେଉଁ ଅଞ୍ଚଳରେ ଅବସ୍ଥିତ? ଦୁଧୁଆ ଜାତୀୟ ଉଦ୍ୟାନ କେଉଁ ଅଞ୍ଚଳରେ ଅବସ୍ଥିତ ବା ତରାଇରେ ଅବସ୍ଥିତ। ଦେଇଛି ଦୋଆବ ମରୁଭୂମି ଆଉ କ'ଣ ଡେକାନ ଟ୍ରପ୍ ଦେଇଛି। ମୁଁ କ୍ଷେତ୍ରରେ ଉତ୍ତର ହିଁ ପଡ଼ୁଛି। ଅଗ୍ନିଶମ କେନ୍ଦ୍ର ଜରୁରୀକାଳୀନ ନମ୍ବର 101। ଏଟା ଏବେ ଚେଞ୍ଜ ହେଇକି ପ୍ରାୟତଃ 112 ହେଇଯାଇଛି। ତୁମେ 101 ବି ଲେଖିପାରିବ ଏବଂ 112 ମଧ୍ୟ ଲେଖିପାରିବ। କିନ୍ତୁ ତୁମେ ଚାହିଁଲେ ବି ତୁମେ ଏଟା ତୁମେ କ'ଣ ନା ତୁମ ସାର୍ ମାନେ ଯେଉଁଥିବେ, ତାଙ୍କୁ ମଧ୍ୟ ଏଟା କୋଶ୍ଚିନ୍ କରିକି କରେକ୍ସନ୍ କରିପାରିବ। ପିଲାମାନେ, ଏଟା ବି, ଏଟା ବି ପିଲାମାନେ ଭଲସେ, ଏଟା ଏମର୍ଜେନ୍ସି ନମ୍ବର ବି ଯାଇପାରିବ, 101 ବି, ଦମକଳ ବି ଠିକ୍ ହେବ। ତାପରେ ସୁନା ଖଣିର ବ୍ୟବହୃତ ଓଡ଼ିଆ, ସରି, ସୁନା ଖଣିରେ ବ୍ୟବହୃତ କେଉଁ ରାସାୟନିକ ପଦାର୍ଥ ପ୍ରଭାବରେ ହୃତ୍ପିଣ୍ଡ ମସ୍ତିଷ୍କ ଜନିତ ରୋଗ ହୋଇଥାଏ? କେଉଁ ନା ସିଆନାଇଡ୍ ନାମକ କେମିକାଲ ଯେଉଁ। କେଉଁ ରାଜ୍ୟରେ ସର୍ବାଧିକ ଶତକଡ଼ା ସଡ଼କ ଦୁର୍ଘଟଣା ପଞ୍ଜୀକୃତ ହୋଇଛି? ତାମିଲନାଡ଼ୁ। ତାର 2011 ମସିହା ସୁଦ୍ଧା ଜନସଂଖ୍ୟାର ପ୍ରାୟ କେତେ ଅଂଶ ସହରାଞ୍ଚଳରେ ବାସ କରନ୍ତି? ଏକ ତ ତିନି ଅଂଶ। ପିଲାମାନେ, ଯିଏ ମୋର ପୁରା ପୁରୁଣା ଭିଡ଼ିଓ ଆରମ୍ଭରୁ ମୋତେ ମୋ ତ ଚ୍ୟାନେଲରେ ଯୋଡ଼ିକି ଥିବ, ସେ ଜାଣିପାରିବ କୋଶ୍ଚିନ୍ ପଡ଼ୁଛି କି ନାହିଁ। ପିଲାମାନେ, ମୁଁ ଗ୍ୟାରେଣ୍ଟି ଦେଖୁଛି, ଏଟା ସବସ୍କ୍ରାଇବ୍ କରିଯିବ ଏବଂ ଚ୍ୟାନେଲ ଲାଇକ୍ କରିକି ଯାଅ ଆଉ ସାଙ୍ଗମାନେ ତ ସେୟାର କରିଦିଅ, ନିଶ୍ଚିତ ଭଲ କରିକି ଆସିବ। ଓଡ଼ିଶାର ପ୍ରାୟ କେତୋଟି ଅଭୟାରଣ୍ୟ ରହିଛି ନା 19ଟି। ତ୍ରିକୋଣଭୂମିର ଆର୍ଦ୍ର ଉର୍ବର ମାଟିରେ କେଉଁ ଅରଣ୍ୟ ଦେଖାଯାଏ ନା ଜୁଆରିଆ ଅରଣ୍ୟ, ଯେଉଁଠି ସମୁଦ୍ର କୂଳ ଥିବ। ପଶ୍ଚିମଘାଟ ପର୍ବତମାଳା କ'ଣ ଦେଇଛି? ଅନୁବାତ ପାର୍ଶ୍ୱରେ ମୌସୁମୀ ବର୍ଷାର ପରିମାଣ ପ୍ରାୟ ଡ୍ୟାସ୍ ନା 50 ମିଲି ଲିଟର। ତାପରେ 11 ନମ୍ବର ଦେଖ, ଏଲିନୋ ଏଲିନୋ କେଉଁ ଉପକୂଳରେ ପ୍ରବାହିତ ହୁଏ ନା ପେରୁ ଉପକୂଳରେ ପ୍ରବାହିତ ହୁଏ। 12 ନମ୍ବର, ଓଡ଼ିଶାରେ କେତୋଟି ସବ୍ ଡିଭିଜନ ରହିଛି ନା 58ଟି। ସଂଯୁକ୍ତ ରାଷ୍ଟ୍ରସଂଘର ଆକଳନ ଅନୁଯାୟୀ କେଉଁ ମସିହାରେ ଭାରତ ଚୀନର ଜନସଂଖ୍ୟାକୁ ଅତିକ୍ରମ କରିଛି ନା 2023 ମସିହାରେ। ପ୍ଲାନ୍ଟି ଏଇଟା ଭଲସେ ଦେଖ। ଓଡ଼ିଶାର ସର୍ବନିମ୍ନ ସାକ୍ଷର ଜିଲ୍ଲା କିଏ ନା ରାୟଗଡ଼ା। ତାପରେ ସ୍ଥାନାନ୍ତରଣ ଯୋଗୁଁ ଜନସଂଖ୍ୟା ବିତରଣ ଗଠନର ପରିବର୍ତ୍ତନ ହୋଇଥାଏ। ଆନ୍ସର କ'ଣ ନା ଉଭୟ ହୋଇଥାଏ। ଏଟା ଦେଇଛି, ସ୍ଥାନାନ୍ତରଣ ଯୋଗୁଁ ଜନସଂଖ୍ୟା ବିତରଣ ଓ ଗଠନରେ ପରିବର୍ତ୍ତନ ହୋଇଥାଏ। ହୋଇଥାଏ ଯଦି ତାହେଲେ ଉଭୟ ସ୍ଥାନାନ୍ତରଣ ଅଞ୍ଚଳ ପହଞ୍ଚିବା ଅଞ୍ଚଳ। ତାପରେ ଦେଖ, 16 ନମ୍ବର ଦେଖ, କ'ଣ ଦେଇଛି? ବେରିହି ବେରିହି ପାଣି ଜଳପ୍ରପାତ କେଉଁ ନଦୀ ଉପସଜ୍ଜାରେ ଅବସ୍ଥିତ ନା ବୁଢ଼ା ବଳଙ୍ଗ। ତାର ମୋର ଜଣେ ବିଦେଶୀ ସାଙ୍ଗ ଯାହାର ଦେଶ ଆମ ଦେଶର ସୀମାକୁ ସ୍ପର୍ଶ କରୁନାହିଁ, ନିମ୍ନତ ମଧ୍ୟରୁ କେଉଁଟି ନା ତାଜାକିସ୍ତାନ। ତାପରେ ଦେଖ, କେଉଁ ଏଟା ଆମର କେତେ ନମ୍ବର ପଡ଼ିଲେ? ଆମର 7 ନମ୍ବର ଗଲା, ଏବେ 8 ନମ୍ବର ଦେଖିବା। କେଉଁ ଜମା ଖାତାରେ ଅର୍ଥ ଜମା ଉଠାଣ ଉପରେ କୌଣସି କଟକଣା ନଥାଏ? ଚାଲୁ ଜମା ଖାତା, ଚାଲୁ ଏବଂ ଯେଉଁଟା ଆମର କ'ଣ କରେଣ୍ଟ ଆକାଉଣ୍ଟ କହନ୍ତି। ଭାରତରେ ମୋଟ ଶ୍ରମ ବ୍ୟକ୍ତିର କେତେ ପ୍ରତିଶତ କୃଷି କାର୍ଯ୍ୟ ରେ ନିୟୋଜିତ ହୋଇଥାନ୍ତି ବା 56%। ମାନବ ସୂଚକ ମୂଲ୍ୟର ବ୍ୟାଙ୍କ ଅନୁସାରେ କେଉଁ ଦେଶଟି ଅନ୍ୟ ତିନୋଟି ଠାରୁ ନିମ୍ନରେ ରହିଛି ନା ଭାରତ। ପିଲାମାନେ, ଟିକେ ଟ୍ରିକି କୋଶ୍ଚିନ୍ ପଡ଼ିଛି, ଭଲସେ ଦେଖ। ଉତ୍ପାଦନ ଉପଭୋଗର ତାରତମ୍ୟକୁ କ'ଣ କୁହାଯାଏ ନା ସଞ୍ଚୟ। ତାପରେ ଦେଖ, 22 ନମ୍ବର, ଯୋଜନା ଆୟୋଗ ସ୍ଥାନରେ ବର୍ତ୍ତମାନ କେଉଁ ଆୟୋଗ କାର୍ଯ୍ୟ କରୁଛି ନା ନୀତି ଆୟୋଗ। ତାପରେ ଦେଖ, 22 ନମ୍ବର, 23 ନମ୍ବର ଯିବା। ଧାରଣୀୟ ବିକାଶ ଶବ୍ଦଟି କେଉଁ ମସିହାରେ ପ୍ରଥମେ ବ୍ୟବହୃତ ହୋଇଥିଲା ନା 1987 ମସିହାରେ। ଡ୍ୟାସ୍ ଯାବତୀୟ ବର୍ଜ୍ୟବସ୍ତୁର ପୋଷକ ପାତ୍ର ଭାବେ କାର୍ଯ୍ୟ କରେ ନା ପରିବେଶ। କେଉଁଟି ଏକ ଅର୍ଥ ପ୍ରେରଣ ପାଇଁ ଏକ ଆପ୍ ନୁହେଁ? ଅର୍ଥ ପ୍ରେରଣ, ଫେସବୁକ୍ କେବେ ଅର୍ଥ ପ୍ରେରଣ କରେ ନାହିଁ, ମାନେ ତୁମେ ଫେସବୁକ୍ ଦ୍ୱାରା ତୁମେ କାହାକୁ ପଇସା ଛାଡ଼ିପାରିବ ନାହିଁ। ଭୀମ୍ ଆପ୍ରେ ତୁମେ ଛାଡ଼ିପାରିବ, ଫୋନ୍ପେରେ ଛାଡ଼ିପାରିବ, ଗୁଗଲ୍ ପେରେ ଛାଡ଼ିପାରିବ, ଯେଉଁଠି ସମସ୍ତେ ୟୁଜ୍ କରୁଛନ୍ତି। କିନ୍ତୁ ଫେସବୁକ୍ ସମସ୍ତେ ୟୁଜ୍ କଲେ ମଧ୍ୟ ତୁମେ ତୁମ ସାଙ୍ଗ ପାଖକୁ କିମ୍ବା ତୁମ ବାପା, ତୁମ ଆଉ ଜଣଙ୍କ ବାପାଙ୍କ ପାଖକୁ କି କିମ୍ବା ଦୋକାନୀ ପାଖକୁ ଫେସବୁକ୍ ମାଧ୍ୟମରେ ପଇସା ଦେଇପାରିବ ନାହିଁ। ଏଇଟା ଗୋଟେ ଫ୍ରଡ୍। ତାପରେ ଖ ବିଭାଗରେ ଦେଖିବା, 26 ନମ୍ବର ଦେଖ, କେଉଁ ଏଠି ଆମର ଭୂଗୋଳ ଅର୍ଥନୀତି। କେଉଁ ପୂଜାରୁ ପ୍ରାଚୀନ ଉତ୍କଳର ନୌ ବାଣିଜ୍ୟ ସମ୍ପର୍କର ସୂଚନା ମିଳେ? ନା ଖୁଦୁରୁକୁଣୀ। ଯେତେବେଳେ ଖୁଦୁରୁକୁଣୀ ଓଷା ହୁଏ, ବୋଇତ ବନ୍ଦାଣ ଉତ୍ସବ ତାପରେ ଆରମ୍ଭ ହେଇଯାଏ ଖୁଦୁରୁକୁଣୀ ଠୁ, ମାନେ ଆମର ରହିଛି ଏମିତି। ନୂଆଖାଇ ଦେଇଛି, ରଜ ପର୍ବ ଦେଇଛି, କୁମାର ପୂର୍ଣ୍ଣିମା ଦେଇଛି। କୁମାର ପୂର୍ଣ୍ଣିମା ନୁହଁ, ଝିଅ ମାନେ ଝିଅମାନେ ଓଷା କରନ୍ତି। ଖୁଦୁରୁକୁଣୀ ନିଜ ଭାଇମାନଙ୍କ ପାଇଁ କରନ୍ତି। ଯେଉଁ ଖୁଦୁରୁକୁଣୀ ଥିଲେ ଯେ ତାଙ୍କ ଭାଇମାନଙ୍କୁ ବନ୍ଦାମନା କରୁଥିଲା, ତାଙ୍କ ନାକ କଟାଇଲା। ପୁରୀ ଜିଲ୍ଲାର ରଘୁରାଜପୁର ଗ୍ରାମଟି କ'ଣ ପାଇଁ ୟୁନେସ୍କୋ ଦ୍ୱାରା ଐତିହ୍ୟ ଗ୍ରାମ ଭାବେ ଘୋଷିତ ହୋଇଛି? ନା ପଟ୍ଟଚିତ୍ର ଅଙ୍କନ। କ'ଣ ମିଖାଇଲ କ'ଣ ଗୋର୍ବଚେଭ, ମିଖାଇଲ ଗୋର୍ବଚେଭ ସୋଭିଏତ ସଂଘର ପ୍ରଥମ କାର୍ଯ୍ୟବାହୀ ରାଷ୍ଟ୍ରପତି ରୂପେ କେବେ ନିର୍ବାଚିତ ହୋଇଥିଲେ ବା ହେଲେ? 1990 ମସିହାରେ। ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରମାନଙ୍କର ପ୍ରଥମ ସମ୍ମିଳନୀ କାହା ବିରୋଧରେ ଏକ ସାଧାରଣ ନିନ୍ଦା ପ୍ରସ୍ତାବ ସଂଗୃହୀତ ହୋଇଥିଲା? ନା ଉପନିବେଶବାଦ। 30 ନମ୍ବର ଦେଖ, ଶୀତଳ ଯୁଦ୍ଧ ଶବ୍ଦଟିକୁ ପ୍ରଥମେ କିଏ ବ୍ୟବହାର କରିଥିଲେ? ନା ବର୍ନାର୍ଡ ବାରୁକ। ଦକ୍ଷିଣ ରୋଡେସିଆ ସ୍ୱାଧୀନ ହେଲା ପରେ କେଉଁ ନାମରେ ନାମିତ ହେଲା? ନା ଜିମ୍ବାୱେ, ଜିମ୍ବାୱେ। 1933 ମସିହାରୁ କେଉଁ ଦେଶ ଜାତିସଂଘରୁ ଓହରି ଆସିଥିଲା? 1933 ମସିହାରୁ କେଉଁ ଦେଶ ଜାତିସଂଘରୁ ଓହରି ଆସିଥିଲା? ନା ଜାପାନ। ତାପରେ ଦେଖ, 32 ନମ୍ବର ଗଲା, 33 ନମ୍ବର, କେଉଁ ଚୁକ୍ତି ବ୍ରିଟେନ ପାଇଁ ସମ୍ପୂର୍ଣ୍ଣ କୂଟନୈତିକ ପରାଜୟ ଥିଲା? ନା ମ୍ୟୁନିକ୍ ଚୁକ୍ତି। ଏଟା ତୁମର ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ପଡ଼ିଛି। ଜାର ଦ୍ୱିତୀୟ ନିକୋଲସ୍ କେବେ ରାଜଗାଦି ତ୍ୟାଗ କଲେ? ନା 1917 ମାର୍ଚ୍ଚ 15। ଅବଦଲ କ'ଣ ଦେଇଛି ନା ଅବଦ ଅଲ ମଜିଦ କିଏ ଥିଲେ? ନା ତୁର୍କୀର ଶେଷ ଖଲିଫା। କେଉଁମାନଙ୍କୁ ବୋଏର କୁହାଯାଉଥିଲା? ନା ପ୍ରବାସୀ ଡଚ୍ ମାନଙ୍କୁ ବୋଏର କୁହାଯାଉଥିଲା। ତାପରେ 37 ନମ୍ବର ଦେଖ, ନା ଜର୍ମାନୀର ଶେଷ କାଇଜର କିଏ ଥିଲେ? ନା ଦ୍ୱିତୀୟ ୱିଲିୟମ ହେଲେ ଶେଷ କାଇଜର। ତାପରେ ଦେଖ, 38 ନମ୍ବର, ତାଜମହଲ ନିର୍ମାଣ ସମାପ୍ତି ହେବାକୁ କେତେ ବର୍ଷ ସମୟ ଲାଗିଥିଲା? ନା 22 ବର୍ଷ। ପିଲାମାନେ, 22 ବର୍ଷ, ଗୋଲ ବୁଲାଇ ସବୁ ଦେଖିନିଅ। ତା ଯଦି ପରବର୍ତ୍ତୀ ବୈଦିକ ଯୁଗରେ କେତୋଟି ଦାର୍ଶନିକ ପଦ୍ଧତି କ'ଣ ଥିଲା ନା ପ୍ରଚଳିତ ଥିଲା? ନା ଛଅ ଗୋଟି। କାହାର ସଂସ୍କାରମୂଳକ ନୀତି ଶୀତଳ ଯୁଦ୍ଧର ଅବସାନ ନିମନ୍ତେ ମାର୍ଗ ପ୍ରସ୍ତୁତ କରିଥିଲା? ନା ମିଖାଇଲ ଗୋର୍ବଚେଭ। ମୌର୍ଯ୍ୟ ସମ୍ରାଟ ଅଶୋକଙ୍କ ନୀତି କିଏ ନାତି କିଏ ଥିଲେ? ମୌର୍ଯ୍ୟ ସମ୍ରାଟ ଅଶୋକଙ୍କ ନାତି କିଏ ଥିଲେ? ନା ଦଶରଥ। ତାପରେ ଦେଖ, 41 ପରେ 42 ଯିବା। କେଉଁ ସମୟରେ ଭାରତରେ ପ୍ରଥମ ପୌର ଶାସନ ବ୍ୟବସ୍ଥା ପ୍ରତିଷ୍ଠା ହୋଇଥିଲା? ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ ନା ନାହିଁ? ଏବେ ମଧ୍ୟ କରିଦିଅ, ଟାଇମ୍ ଅଛି। ତାପରେ ଦେଖ, ଆର ଆନ୍ସର ହେବ ସିନ୍ଧୁ ସଭ୍ୟତା। ଆମ ଦେଶରେ ସର୍ବମୋଟ କେତେ ଗୋଟି ଉଚ୍ଚ ନ୍ୟାୟାଳୟ କାର୍ଯ୍ୟରତ, ମାନେ କେତୋଟି ଆମର ଦେଶରେ ହାଇକୋର୍ଟ ଅଛି? ନା 25ଟି। ତାପରେ ସଂଯୁକ୍ତ ରାଷ୍ଟ୍ରଙ୍କୁ କେବେ ନୋବେଲ ପୁରସ୍କାର ସମ୍ମାନିତ କରାଗଲା? 44 ନମ୍ବର ଆନ୍ସର ଦେଖ, ନା 1988 ମସିହାରେ। ଆନ୍ତର୍ଜାତୀୟ ନ୍ୟାୟାଳୟର ମୁଖ୍ୟ ବିଚାରପତି ବା ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ କେତେ ବର୍ଷ? ନା 3 ବର୍ଷ। ପିଲାମାନେ ଦେଖ, ଆମ ଦେଶର ସମ୍ବିଧାନ ସ୍ୱୀକୃତ ଗୋଟି ଡ୍ୟାସ୍ କୋଟି ଭାଷା ଲୋକ ବାସ କରୁଛନ୍ତି? ନା 22 କୋଟି ଭାଷାଭାଷୀ ଲୋକ ବାସ କରୁଛନ୍ତି। କିଏ ବିତ୍ତର ବହି ପ୍ରବାହ ତତ୍ତ୍ୱର ପ୍ରବକ୍ତା ଥିଲେ? ପ୍ରବକ୍ତା କିଏ ଥିଲେ? ନା ଦାଦା ଭାଇ ନାରୋଜୀ, ଭିତର ବହି ପ୍ରବାହ। ତାପରେ ଦେଖ, 47 ପରେ 48 ଦେଖ, କେନ୍ଦ୍ରୀୟ ସୂଚନା କମିଶନ ସର୍ବାଧିକ କେତେ ଜଣ କେନ୍ଦ୍ରୀୟ ସୂଚନା ଆୟୁକ୍ତଙ୍କୁ ନିଯୁକ୍ତ କରାଯାଇ ପାରିବେ ବା ପାରିବ? ଦେଖ, 10 ଜଣକୁ। କେଉଁ ମସିହାରେ ସମ୍ବିଧାନର ମୌଳିକ କର୍ତ୍ତବ୍ୟଗୁଡ଼ିକୁ ଯୋଗ କରାଗଲା? ନା 1976 ମସିହା। ତାପରେ ସମ୍ବିଧାନର ଧାରା 25ରୁ 28 ମଧ୍ୟରେ କେଉଁ ଅଧିକାର ପ୍ରଦାନ କରାଯାଇଛି? ନା ଧର୍ମଗତ କ'ଣ ସ୍ୱାଧୀନତା ଅଧିକାର ପ୍ରଦାନ କରାଯାଇଛି। ପିଲାମାନେ, ଏଇଟା ଥିଲା ତୁମର ଅବଜେକ୍ଟିଭ ହିଷ୍ଟ୍ରି ଜିଓଗ୍ରାଫି। ଆସନ୍ତା ଆଗକୁ ଯେଉଁ ମ୍ୟାଥ୍ ଆଉ ସାଇନ୍ସର ପରୀକ୍ଷା ଅଛି, ମୁଁ ତାର ମଧ୍ୟ କୋଶ୍ଚିନ୍ ଆଣିକି ତୁମକୁ ପ୍ରୋଭାଇଡ଼ କରିବି। ପିଲାମାନେ, ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ପିଲା, ଜମା ଜମା ବି ଭୁଲିବନି ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିଦେଇଯିବ, ସେୟାର କରିବ। Thank you. ଏବଂ କେଉଁ ଜିଲ୍ଲାରୁ ତୁମେ ଦେଖୁଛ, ନିଶ୍ଚିନ୍ତ କମେଣ୍ଟ ଜଣାଅ, ମୁଁ ସେ ଅନୁସାରେ ବି ମଧ୍ୟ ଭିଡ଼ିଓ କରିଦେବି। Thank you.